ସୁନ୍ଦରଗଡ଼ ବଣାଇନୁ ଆସିଲା ଫେର ଅପପୁଷ୍ଟିର ସାଙ୍ଘାତିକ ଚିତ୍ର। ବାବେଇ ଉଡ଼ି ଗାଁ ଜଣେ ଶିଶୁକେ ଅପପୁଷ୍ଟିର ଅଭିଯୋଗ। ମୃତ୍ୟୁ ସାଙ୍ଗେ ଲଢ଼ୁଛେ 10 ମାସର ଝି ସାଲିନା ମୁଣ୍ଡା, ଚିକିତ୍ସା ଲାଗି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। କଲକାରଖାନା ଭରପୁର ଜାଗାନେ ଭୁକେ ରହୁଛେ ପେଟ, ପୋକେ ଖାଇବାକେ ନାଇଁ ଦେଇପାରବାନୁ, ମାହାଲିଆ ଖଟବାକେ ଛାଡ଼ିଦେଲା ମା। ଧୀରେ ଧୀରେ ଷ୍ଟିଲ୍ ସିଟିନେ ଖୁଲୁଛେ ଜିଲ୍ଲା ପ୍ରଶାସନର ଅସଲି ଚେହେରା। ବଙ୍ଗୋପସାଗରନେ ଫେର୍ ଗୋଟେ ଲଘୁଚାପ, ଆଜି ସୁନ୍ଦରଗଡ଼ ସାଙ୍ଗେ କେନ୍ଦୁଝର ମୟୂରଭଞ୍ଜନେ ଜହ ବର୍ଷିବା। ବୁଢ଼ା ବଲାଙ୍ଗ ସୁବର୍ଣ୍ଣରେଖା ଜଲକା ନଦୀନେ ଆସିପାରେ ବନ୍ୟା, ସିଆଡ଼େ ହୀରାକୁଦର ଖୋଲା 2ଟା ଗେଟ୍। ନାଇନ ଭିତ୍ତିଭୂମିର ବିକାଶ, ଜରାଜୀର୍ଣ୍ଣ ଅବସ୍ଥାନେ ସ୍କୁଲ ଘର, କେନ୍ତା ହେବା ପିଲାଙ୍କର ପାଠପଢ଼ା, ଚିନ୍ତାନେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଭିନ୍ ଭିନ୍ ଜାଗାନୁ ଆସିଲା ଶିକ୍ଷା ବ୍ୟବସ୍ଥାର ଅସଲି ଚିତ୍ର। ପ୍ରଶ୍ନ ଉଠିଲା ଏସବୁ ଦେଖବାର ପରେ ଆକ୍ସନ ମୁଡ଼କେ ଆଇବେ କେ ରାଜ୍ୟ ସରକାର। ବଲାଙ୍ଗୀର ଲରମ୍ବା ରେଞ୍ଜନେ ବରୁଣା ହାତୀଙ୍କର ଉତ୍ପାତ, ଗାଁରେ ପଶିକିନା 3ଟା ଘର ଭାଙ୍ଗବା ସାଙ୍ଗେ ଖାଇବା ସୁସ୍ଥ ନଷ୍ଟ। 2 ଦିନ ହେଲା ଉତ୍ପାତ ମଚିଛନ୍ 2ଟିକିଆ ହାତୀପଲ, ଚୁପ୍ ବନ ବିଭାଗ। ଜଙ୍ଗଲ ଭିତରେ ଟାଙ୍କି, ଗାଁରେ ଲଗାହେଇଛି ଟ୍ୟାପ୍, ଯେନ ନାଇଁ ଶୁଣିଲା ପ୍ରଶାସନ, ନିଜର ଲାଗି ନିଜେ ବାହାରିଲେ ଲୁକେ, ନିଜର ଚେଷ୍ଟାରେ ଗାଁକେ ଆଣିଲେ ଝରଣା ପାଇଁ। ସମ୍ବଲପୁର ଜୁଜୁମୁରା ବ୍ଲକ ପାନପୁଷି ଗାଁ ଲୁକେ ସାଜିଲେ ଅନ୍ୟମାନଙ୍କ ଲାଗି ଉଦାହରଣ।